शान्तकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ नमो भगवते वासुदेवाय। जाजपुर जिला धर्मशाला अंतर्गत सिंगापुर ग्राम नारायण गोसाई पीठ रूपे बहु पुरातन कालरू प्रसिद्धि लाभ करिछि। एही पवित्र पीठर सुबृहत पुष्करिणी रे जलशयन रे थिबा नारायण नारायण गोसाई नामरे विख्यात। प्रत्येक वर्ष महाविषुव संक्रांति प्रभात रे एही ठाकुरंकु जलरू आनी निकटस्थ मंदिर रे स्थापित करा जाय। सिंगापुर यात्रा नाम प्रसिद्ध यह उत्सव रे लक्षाधिक भक्त नारायण को दर्शन लाभ करती। ब्राह्मणी और बैतरणी नदी घेरा यह प्लावन अंचलर पश्चिम रे निश्चिंता पर्वत, पूर्वरे आद्य बैतरणी नदी, उत्तर सीमारे व्यास सरोवर तथा दक्षिण सीमारे सुउच्च बारुण पर्वत रही। नारायणपीठ सिंगापुर और यार चतुर्पार्श्व अवस्थित ग्राम मानकरे बौद्ध कीर्तिराजीर ध्वंसावशेष परिदृष्ट हुए। पुष्करिणीर मध्य भागरे थिबा बौद्ध स्तूप, पाबछरे थिबा देवादेवी मानकर भग्नावशेष, पाख ग्रामरे थिबा मनसा देवी आदि एही अंचल रे बुद्ध धर्मर सत्ता को प्रमाणित करे। ये जो मूर्ति आम गोपी बाबू को जो इटा पकड़ा भाटी करने माटी ताड़ुले से रिंग बंध कड़ू मूर्तिटे मिलला एवं खबर गला कॉलेज तापर कॉलेज रो जे स्नातक पिला थिले हमर ऑनर्स पिला से नहीं मुझे आसिली मूर्ति की माटी तलू बाहर कर संपूर्ण भाव परिष्कार कलु एवं ये अवस्था मूर्ति नाला कादुआ मिसिक ब्रशिंग कलागला गोटे ब्रश किणिकी सोप नहीं कि ब्रश करके मूर्ति की अवस्था को आणलु। आम जिते बौद्ध धर्म हिंदू धर्म सहित मिसीगला से अग्निपुराण अनुसार बुद्धंकर मूर्ति निर्मित है एवं बौद्ध एवं जैन मानकर आगम शास्त्र जो तार नीति अनुसार हिंदू देवादेवी मानकर मूर्ति निर्मित है। बौद्ध धर्म संपर्क जिते बौद्ध धर्म कौ धर्म आमर नाला प्रतिमा पूजा करवा कौ धर्म नाला बौद्ध धर्म नाला जिते बौद्ध धर्म दी भाग हो गला महादान हीनदान दीटी थी ये गोटे वज्रदान बाहर कर तंत्र पूजा करेले ये जो रत्नगिरी ललितगिरी खंड ललितगिरी कायमागिरी नेउड़गिरी लंगड़गिरी जिते मिसिकी अच्छी अद्रिमंडल तो कहूँ से केवल बौद्ध बाबा जिते कीर्ति करार कथा तैयारी कर बौद्ध यूनिवर्सिटी करदे
ଯେଉଁଟା କୁହାହେଉଛି ପୁଷ୍ପଗିରି ବିଶ୍ୱ ବିଶ୍ୱବିଦ୍ୟାଳୟ ଏବେ ବାହାରୁଛି ସେଇଟା ସେ ବୌଦ୍ଧ ଏ ଅଞ୍ଚଳରେ ଖୁବ୍ ପ୍ରଭାବ ଥିଲା। ବୌଦ୍ଧର ପ୍ରଭାବ ଏ ଅଞ୍ଚଳରେ ଥିଲା, ବୌଦ୍ଧ ସବୁଆଡ଼େ ଥିଲେ। ତେଣୁ ସିଏ ଯେତେବେଳେ ମୂର୍ତ୍ତି ପୂଜା କଲେ ସେ ସବୁ ଗାଁରେ ମୂର୍ତ୍ତି ତିଆରି କଲେ। ମୂର୍ତ୍ତି ସେତେବେଳେ କେବଳ ନାରାୟଣ ହିଁ ମାତ୍ର ଥିଲେ ଗୋଟିଏ, ଆଉ ନଥିଲା। ସେମାନେ ଏଠୁ ଶିଖିଲେ ମୂର୍ତ୍ତି। ବୁଦ୍ଧ ମୂର୍ତ୍ତି କରିବାର ବି ତାଙ୍କ ନଥିଲା, କେବେ କରନ୍ତିନି। ସେ ବଜ୍ରଦାନରୁ ମୂର୍ତ୍ତି ସେ ତିଆରି କଲେ। ଆମର ଏ ଦେଉଳରେ ବୌଦ୍ଧ ବୈଷ୍ଣବଙ୍କର ମିଳନ ହେଇଛି। ତାର ଏ 2 ଜଣ ବୁଦ୍ଧ ମୂର୍ତ୍ତି 2ଟି ଥିଲେ ସେ ଦେଉଳରେ ନାରାୟଣଙ୍କ ମନ୍ଦିରରେ, ଯିଏକି ଅବଲୋକିତେଶ୍ୱର କୁହାହେଉଛି। ଏଇଟା ଖଣ୍ଡିତ ଅବସ୍ଥାରେ ମଧ୍ୟ ଏ ଦେଉଳରେ ଅଛନ୍ତି। ଏଇ ଯେଉଁ ଠାକୁରଙ୍କର ଯେଉଁ ପାହାଚ, ଏଇଟା ହେଉଛି ବୌଦ୍ଧମାନଙ୍କର ଚନ୍ଦନ ପୋଖରୀ ପାହାଚ। 2 ପାଖରେ 2ଟା ବୌଦ୍ଧ ସ୍ତମ୍ଭ ଅଛି, ସେଇ ପ୍ରାଚୀନରୁ ଅଛି ଏବେ। ଏବଂ ସେଇଠି ମଧ୍ୟ ଧ୍ୟାନବେଦୀ ଗୋଟେ ଅଛି ତାଙ୍କ ସମୟରେ। ସେଇଠି ତାଙ୍କର ସମସ୍ତେ ଚନ୍ଦନ ଯାତ୍ରା ସେମାନେ କରୁଥିଲେ। ତାପରେ ଠାକୁରଙ୍କର ସେ ପାଣିରେ ରହିଗଲେ, ପାଣିରୁ ତାଙ୍କର ସବୁ ଯେତେବେଳେ ବାହାରିବା ଏଇ ଯେଉଁ ପର୍ବ ଦିନକ ପାଇଁ ହେଲା, ସେତେବେଳକୁ ସେ ମନ୍ଦିରକୁ ନେଇଗଲେ ଏ ବୌଦ୍ଧ ମୂର୍ତ୍ତି ତାଙ୍କ ଏ ମୂର୍ତ୍ତି ସେଠି ରଖିଥିଲେ। ସେଠି ହାଣି ଭାଙ୍ଗି ଦେଇଛନ୍ତି। ଖଣ୍ଡିତ ହେଲା ପରେ ତାଙ୍କୁ ପୁଣି ଏଠିକି ଆସି ପାଣି ଭିତରେ ପାଖରେ ପୋଖରୀ ପାହାଚ ରଖିଥିଲେ, ପୁଣି ନେଇକରି ଦେଉଳ ହେଲା ପରେ ଏଠି ରଖାଗଲା। ସିଙ୍ଗାପୁର ଠାରୁ 10 କିଲୋମିଟରରୁ 20 କିଲୋମିଟର ମଧ୍ୟରେ ଅବସ୍ଥିତ ରତ୍ନଗିରି, ଲଳିତଗିରି, ଉଦୟଗିରି, ଓଳାଶୁଣୀ ପାହାଡ଼ ଆଦି ବୌଦ୍ଧ କୀର୍ତ୍ତିରାଜିରେ ପୂର୍ଣ୍ଣ। ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ ଏହି ଅଞ୍ଚଳଟି 8ମ ଓ 9ମ ଶତାବ୍ଦୀରେ ପ୍ରସିଦ୍ଧ ବୌଦ୍ଧ ତୀର୍ଥକ୍ଷେତ୍ର ଥିଲା। ପରେ 10ମ ଶତାବ୍ଦୀରେ କଳିଙ୍ଗ ନରେଶ ଯଜାତି କେଶରୀଙ୍କ ପୃଷ୍ଠପୋଷକତାରେ ବ୍ରାହ୍ମଣ୍ୟ ଧର୍ମର ଲୋକପ୍ରିୟତା ବୃଦ୍ଧି ପାଇଥିଲା। ବୌଦ୍ଧ ଧର୍ମ ଉପରେ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟତା ସ୍ୱରୂପ ନାରାୟଣ ଗୋସାଇଙ୍କ ପ୍ରତିଷ୍ଠା ହୋଇଥିଲା ବୋଲି ଜଣାପଡ଼େ। ଏଣୁ ଏହି ଅଞ୍ଚଳଟି ବୌଦ୍ଧ ଧର୍ମ ଓ ବ୍ରାହ୍ମଣ୍ୟ ଧର୍ମ ସମନ୍ୱୟର ଏକ ପବିତ୍ର କ୍ଷେତ୍ର। ଏହି ପ୍ରାଚୀନ ମଧୁମଣ୍ଡଳ ଏକ ଗଡ଼ଜାତ ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଗୁହକ ବଂଶୀୟ ନସାଦ ସେବିତ ବୁଦ୍ଧ ପକ୍ଷ ବୌଦ୍ଧ ରାଜବଂଶୀୟ, ଗଙ୍ଗ ରାଜବଂଶୀୟ, କମା ରାଜବଂଶୀୟ ଓ ପରେ ଧୀର ରାଜବଂଶୀୟ ଦ୍ୱାରା ଶାସନାଧୀନ ରହି ଆସିଥିଲା ଏହି ଅଞ୍ଚଳଟି। ବହୁ ଉତ୍ଥାନ ପତନ ମଧ୍ୟରେ ସୀମିତ ପରିସର ଶେଷରେ ଜମିଦାରୀ ରୂପେ ସରକାରଙ୍କଠାରେ ନ୍ୟସ୍ତ ହୋଇଯାଇଛି। ଜୀବନ୍ତ ରହିଛି କେବଳ ଏହି ପ୍ରାଚୀନ କୀର୍ତ୍ତିର ନିଦର୍ଶନ ମଧୁତୀର୍ଥ ନାରାୟଣ କ୍ଷେତ୍ର, ରହିଛି କୃଷ୍ଣ ଦୀପାୟନ କଳାପାଟ ବ୍ୟାସ ସରୋବର, ଆଉ ଅଛି ମଧୁମଣ୍ଡଳର କଂସା ପାଟ ଓ କୁମାରୀ ପଦ୍ମପାଟ, ଆଉ ରହିଛି ପାଣ୍ଡବଙ୍କ ଅଜ୍ଞାତ ବନବାସ କ୍ଷେତ୍ର ନିଶ୍ଚିନ୍ତା ବାରୁଣା ପର୍ବତ ଦ୍ୱୟ, ରହିଛି ଅଷ୍ଟଶମ୍ଭୁ ନବଦୁର୍ଗା ପୂଜିତ ଚତୁଃପାର୍ଶ୍ୱ ଗ୍ରାମ ଦେବାଦେବୀ ପୀଠ, ଯାହାର ପାରମ୍ପରିକ ପୂଜା ଆଜି ବି ପ୍ରଚଳିତ। ଏହି ଦେବାଦେବୀ ମଣ୍ଡଳ ପରିବେଶ ମଧ୍ୟସ୍ଥଳରେ ସୁନ୍ଦର ପଦ୍ମନାଭୀ ମଧୁସରରେ ନାରାୟଣଙ୍କ ବିଗ୍ରହ ଚିର ଜଳସାୟୀ। ସାରା ପୃଥିବୀରେ ନାରାୟଣ ଗୋସାଇଙ୍କର ପୂଜା ସମସ୍ତ ଦେବାଦେବୀଙ୍କ ପୂଜାଠାରୁ ଭିନ୍ନ। ବର୍ଷକୁ ମାତ୍ର ଥରଟିଏ ପାଇଁ ପ୍ରଭୁ ଜଳାଶୟରୁ ବାହାରକୁ ଆସି 3 ଦିନ ଧରି ପୂଜା ପାଇଥାନ୍ତି। ଏହି ପାରମ୍ପରିକ ପୂଜାବିଧି ପର୍ବାଚାର୍ଯ୍ୟ ରୂପେ ରଥ ପରିବାର ପୁରୁଷାନୁକ୍ରମେ ତୁଲାଇ ଆସୁଛନ୍ତି। ନାରାୟଣଙ୍କ ଜଳୋତ୍ଥାନ ଦୃଶ୍ୟ ଦେଖିବାକୁ ପୁଷ୍କରିଣୀର ଚତୁଃପାର୍ଶ୍ୱ ଜନାକୀର୍ଣ୍ଣ ହୋଇଥାଏ। ସମସ୍ତଙ୍କର ଉତ୍କଣ୍ଠିତ ଦୃଷ୍ଟି କେନ୍ଦ୍ରୀଭୂତ ହୋଇଥାଏ ପତାକା ପରିବେଷ୍ଟିତ ସ୍ଥାନରେ। ମଧୁପୁର ରାଜା ପୂର୍ବପଟ ପାବଚ୍ଛରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇଥାନ୍ତି। ବ୍ରାହ୍ମଣ ପୂଜକମାନେ ଜଳରେ ବୁଡ଼ି ଠାକୁରଙ୍କୁ ଠାବ କରନ୍ତି। ସମବେତ ଜନତାଙ୍କର ହରିବୋଲ
ହୁଳହୁଳି ଓ ଶାସ୍ତ୍ରଜ୍ଞ ବ୍ରାହ୍ମଣଙ୍କର ବେଦଧ୍ୱନିରେ ମୁଖରିତ ହୋଇଉଠେ ପୀଠସ୍ଥଳୀ। ହଜାର ହଜାର ଭକ୍ତଙ୍କ ଆକୁଳ ପ୍ରାର୍ଥନାରେ ନାରାୟଣଙ୍କ ନିଦ୍ରା ଭଙ୍ଗ ହୁଏ। ସେ ଆବିର୍ଭାବ ହୁଅନ୍ତି। ବ୍ରାହ୍ମଣମାନେ ଆଲଟ ଚାମର ପକାଇ ବିଗ୍ରହଙ୍କୁ ଦଉଡ଼ିରେ ବାନ୍ଧି ଦୋହଲାଇ ଦୋହଲାଇ ପୂର୍ବ ପାବଚ୍ଛ ନିକଟକୁ ଆଣନ୍ତି। ପଇଡ଼ ପାଣି, ଦୁଗ୍ଧ ଓ ଲହୁଣୀରେ ସ୍ନାନ ପର୍ବ ସମାହିତ ହେବା ପରେ ରାଜା ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ପୁନର୍ବାର ନାରାୟଣଙ୍କୁ ଜଳ ମଧ୍ୟକୁ ନେଇ ପୁଷ୍କରିଣୀ ମଧ୍ୟରେ ଉତ୍ତର ପାବଚ୍ଛ ନିକଟକୁ ଯାତ୍ରା ଆରମ୍ଭ ହୁଏ। ଏହି ଦୁର୍ଲଭ ଜଳଯାତ୍ରା ଭକ୍ତମାନଙ୍କ ମନରେ ଭାବାବେଗ ସୃଷ୍ଟି କରେ। ଉତ୍ତର ପାବଛରେ ପୁନର୍ବାର ସ୍ନାନ ମାର୍ଜନା କରାଯାଇ ଠାକୁରଙ୍କୁ ଯାତ୍ରା ପଡ଼ିଆର ପଶ୍ଚିମ ଦିଗରେ ଅବସ୍ଥିତ ମନ୍ଦିରରେ ସ୍ଥାପନା କରାଯାଏ ଓ ପୂଜାର୍ଚ୍ଚନା ଆରମ୍ଭ ହୁଏ। ଏଥିପୂର୍ବରୁ ଠାକୁରଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କଳା ପାହାଡ଼ ଆସିକି ସବୁ ଭଙ୍ଗାରୁଜା କଲା। ତ ସେ ଟାଇମ୍ରେ ଯେଉଁ ରାଜା ଥିଲେ ସେ ଦେଖିଲେ ଯେ ଚାରିଆଡ଼େ ତ ଭଙ୍ଗାରୁଜା କରିଦେଉଛି, ତେଣୁ ନାରାୟଣକୁ ଆମେ ପୋଖରୀରେ ନୁଛେଇ ଦେବା। ତ ନାରାୟଣକୁ ପୋଖରୀରେ ନୁଛେଇ ଦେଲେ। ସେତେବେଳେ ଯିଏ ରାଜା ଥିଲେ ତାଙ୍କୁ ସ୍ୱପ୍ନ ହେଲା ମୁଁ ତ ପାଣିରେ ମୋତେ ରଖା ହେଇଛି, କଳା ପାହାଡ଼ ଆସିକି ଭଙ୍ଗାରୁଜା କରିକି ଗଲା ପରେ ଦିନେ ହଠାତ୍ ତାଙ୍କୁ ସ୍ୱପ୍ନ ହେଲା ଯେ ମୋତେ ପାଣିରୁ ବାହାର କରି ମୋର ସେବା ପୂଜା କରିବେ। ତାପରେ ତାଙ୍କ ଆଦେଶ ଅନୁଯାୟୀ ତାଙ୍କୁ ଫେରେ ପାଣିରେ ଶୟନ କରିଦିଆ ଯାଉଥିଲା, ଯାଉଛି ଏବଂ ଆଜି ପର୍ଯ୍ୟନ୍ତ ସେଇ କଥାଟା ଚାଲିଛି। ଇଏ ଆମର ପୂର୍ବାପୁରୁଷ, ମୁଁ ହେଉଛି 17th ଜେନେରେସନ୍। ଆମର ଯେଉଁ ପୂର୍ବାପୁରୁଷ ସେମାନେ ଏହା କରି ଆସୁଥିଲେ। ବର୍ତ୍ତମାନ ମୋର ପିତା ସିଏ ଗଲା ପରେ ମୁଁ କରି ଆସୁଛି, ମୋ ପରେ ମୋର ଯିଏ ଅଛନ୍ତି ସିଏ କରିବେ। ତେଣୁ ଇଏ ହେଲା ଆମ କୁଳ ଦେବତା, ଆମ ଇଷ୍ଟ ଦେବ। ୟାଙ୍କୁ କିଛି ନ କରିକିରି କିଛି ନ କହିକିରି ଆମେ କୌଣସି ଜିନିଷ କରୁନାହିଁ। ତେଣୁ କୌଣସି ଶୁଭ କର୍ମ ଆମ ଘରେ ଯଦି ହୁଏ, ବିବାହ ବ୍ରତ, ଆଗେ ତାଙ୍କୁ ଆବାହନ କରାଯାଏ। ମଧୁପୁର ଗୋଟିଏ ଛୋଟିଆ ଗଡ଼ଜାତ ରାଜ୍ୟ ଥିଲା। ସେ ଗଡ଼ଜାତ ରାଜ୍ୟରେ ପୂର୍ବ ରାଜାମାନଙ୍କୁ ତଡ଼ାତଡ଼ି କରି କାଦମ୍ବ ବଂଶ ରାଜା ରାଜତ୍ୱ କରୁଥିଲେ। ଏହି ମନ୍ଦିର ପ୍ରତିଷ୍ଠା କରିବା ସମୟରେ ମନ୍ଦିର ପାଇଁ ଦେଉଳ, ପାର୍ଶ୍ୱ ଦେବତା ସବୁ କିଛି କରିକି ନୀତି ନିୟମ ସବୁ କରିଥିଲେ। ଯେତେବେଳେ ଆକବର ଆସିଲା, ସେତେବେଳେ ଧର୍ମଦେଶ ସମାଧାନ ହେଲା। ସେତିକିବେଳେ ପୁଣି ସେମାନେ ଠାକୁରକୁ ଖୋଜିବେ। ଆଉ ଠାକୁରଙ୍କର ସବୁ ଖଣ୍ଡିଆ ଦେବତା ମିଳିଲେ, କିନ୍ତୁ ନାରାୟଣଙ୍କର ଖଣ୍ଡିଆ ଦେବତା ମିଳିଲାନି, କାରଣ ସେ ତ ଅଖଣ୍ଡ ଅଛନ୍ତି। ତେଣୁ ସେ ସ୍ୱପ୍ନ ରହିଲେ, ପୁରା ରହିଲେ ଧାରଣାରେ ରହିଲେ। ଧାରଣା ତାକୁ ସ୍ୱପ୍ନ ହେଲା ଯେ ମୁଁ ଏଇ ଗଡ଼ିଆ ଭିତରେ ଅଛି, ତୁମେ ନେଇକିରି ମୋତେ କାଲି ସକାଳୁ ଗୋଟିଏ ଦିନ ପାଇଁ ପୂଜା କରିକି ନେଇ ପାଣିରେ ଥୋଇଦିଅ। ସେ ଜଳ ଛଡ଼ା ମୋତେ ଆଉ କେଉଁଠି ରଖିବାକୁ ହେବନି। ରଜା ତାପରେ ସେ ସେଇଦିନ ରାତିରେ ଖୋଜି ଠିକ୍ କରି ତାକୁ ପାଇଲେ। ସେଇଦିନ ହେଲା ଅଧିବାସ, ଚୈତ୍ର ମାସର ଯେଉଁ ମାସନ୍ତ ପାର୍ନ ବେଶ ସଂକ୍ରାନ୍ତି, ବିଶ୍ୱ ସଂକ୍ରାନ୍ତି। ସେଇଦିନ ସକାଳୁ ଠାକୁରଙ୍କୁ ବାହାର କରି ପୂଜା ଅର୍ଚ୍ଚନା କରିକି ନେଇ ପୁଣି ସକାଳୁ ଦେଇ ଆସିଲେ ପାଣି ଦେଇ। ଚାଲିଥିଲା ସେଇଟା ଧାରା।
ସେଇ ଧାରାରେ ଯାତ୍ରା ହୁଏ, ସବୁ ହୁଏ, ଏଠି ହେଉଥିଲା। ଆଗରୁ ଯେଉଁ ହେଉଥିଲା ଦେଉଳ ଥିଲା ଆମର, ବର୍ତ୍ତମାନ ଦେଉଳ ଅଛି, ଦେଉଳର ଭଙ୍ଗା କୀର୍ତ୍ତି ସବୁ ଅଛି, ସେ ଥିଲା, ସେ ଠିକ୍ ପୁରୀ ଠାକୁରଙ୍କର ନୀତି ଭଳି ସାଙ୍ଗେ ନୀତି ଥିଲା, ସେ ସବୁ ଯାଇଛି। ୟାଙ୍କର ନେଲା ଅନଡ଼ି ଭୋଗ, ଅନ୍ନ ନାହିଁ, କିଛି ନାହିଁ, କେବଳ ଅନଡ଼ି ଭୋଗ ୟାଙ୍କର 3 ଦିନ ଏବଂ ପ୍ରତିଦିନର ପୂଜା ତାଙ୍କୁ ଆଉ 3-8 ଦିନ କରାଯିବ ନାହିଁ। ପ୍ରଥମ ଦିବସରେ ମୀନ ଅବତାର ବେଶ, କଚ୍ଛପ ବେଶ, ବରାହ ବେଶ, ସୂର୍ଯ୍ୟ ନାରାୟଣ ବେଶ, ତଥା ନରସିଂହ ବେଶ କରାଯାଏ। ଏଥିସହିତ ବିଶ୍ୱଶାନ୍ତି, ବିଷ୍ଣୁ ଯଜ୍ଞାରମ୍ଭ ଓ ବ୍ରାହ୍ମଣ ପିଲାଙ୍କର ବ୍ରତୋପୟନ ସମ୍ପାଦନ ହୋଇଥାଏ। ଦ୍ୱିତୀୟ ଦିବସରେ ବାମନାବତାର, ପରଶୁରାମ, ଶ୍ରୀରାମ ଅବତାର,